ଭାବନାରେ ବସି ଭାବରେ ଦେଇଛି ଲେଖି ନୀଳାଦ୍ରି ମୋହନ ମନିଲା ଚଳି ଆଖି ମୋ ଯାଉଛି ଲାଖି ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ ଡୋରି ତ ଲାଗିଛି ତୋ ବଡ଼ ଦେଉଳରେ ସବୁ ତ ଦିଆ ନିଆ ତୋହରି ହାତରେ ଅଭିମାନ କରିବିନି କିଛି ଦେଇନାହ ବୋଲି ଛଳନାରେ ତୁମ ଛଳିଆ ବୋଲି ତୁ ତ ଗଢ଼ିଲୁ ଚଉଦ୍ର ବ୍ରହ୍ମାଣ୍ଡ କର ମୋର ବିଣି ଧର୍ମ ଯାଉଛି ଛିଣି ରଖିଦି ମୋ ମାନଦଣ୍ଡ କାଳିଆର ଭାବ ତୋ ଭାବନାରେ ବସି ଭାବରେ ଦେଇଛି ଲେଖି ନୀଳାଦ୍ରି ମୋହନ ମନିଳା ଚଳିଆ ଆଖି ମୋ ଯାଉଛି ଲାଖି ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ କଳଙ୍କ ଲାଗିଛି ମୋ ଜୀବନରେ ଦେ ମୋତେ ତୁ ତ ଛଡ଼ା ତୁଳସୀ ପାପର ପଙ୍ଗରେ ବୁଡ଼ି ବୁଡ଼ି ମରି କାଳିଆ ତୁ ତ ବୁଝୁନୁ କିଛି ମାନ ଅଭିମାନିନୀ ଭାବନାରେ ଭରା ଝୋରି ଝୋରି ମରିବି ତତେ ମୋ ଜୀବନ ସାରା କାଳିଆର ଭାବ ତୋ ଭାବନାରେ ବସି ଭାବରେ ଦେଇଛି ଲେଖି ନୀଳାଦ୍ରି ମୋହନ ମନିଳା ଚଳି ଆଖି ମୋ ଯାଉଛି ଲାଖି ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ ଦେଲ ତୁ ମୋତେ ତୋ ଛଡ଼ା ତୁଳସୀ।